ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ କେତେ ପରିବାର ଉଚ୍ଛନ୍ନ ହେବ, ଆଉ କେତେ ଜୀବନ ଯିବ, ଆଉ କେତେ ଜୀବନ ଏମିତି ମୃତ୍ୟୁ ମୁହଁରେ, ମରଣ ମୁହଁରେ ସଂଘର୍ଷ କରିବେ, ତାକୁ ଆମେ ଦେଖୁଥିବା, ତାକୁ ଆମେ ସହୁଥିବା ଏବଂ ତାକୁ ଦେଖିକି ମନସ୍ତାପ କରୁଥିବା ଏବଂ ଚିନ୍ତା କରୁଥିବା ଆମର ଭବିଷ୍ୟତ ଜୀବନ ପାଇଁ। ଦର୍ଶକ ବନ୍ଧୁ, ଏ କଥା ହେଉଛି ଓଲିଉଡ଼କୁ ନେଇକି, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଦୁର୍ଦ୍ଦଶା ଆଉ ଦୁର୍ଦିନ ଭିତରେ ଗତି କରୁଛି, ତାକୁ ସମସ୍ତେ ଜାଣିଛନ୍ତି। ଗୋଟେ ଯୋଡ଼େ ସିନେମା ଆସିକି ସେ ଶିଳ୍ପଟିକୁ ଟିକେ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ରାହା ଦେଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆର ଯେଉଁ ମୌଳିକ ସମସ୍ୟାଟି ତିଆରି ହୋଇଛି, ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ କଳାକାର ଚାଲି ଯାଉଛନ୍ତି, ଜୀବନରୁ ଚାଲି ଯାଉଛନ୍ତି, ମୃତ୍ୟୁ ମୁଖରେ ସଂଘର୍ଷ କରୁଛନ୍ତି। କାରଣ କ'ଣ ନା କାହାର କିଡ଼ନୀ ପ୍ରୋବ୍ଲେମ୍, କାହାର ଲିଭର ପ୍ରୋବ୍ଲେମ୍, କାହାର ଆଉ କୌଣସି ପ୍ରୋବ୍ଲେମ୍ ରହୁଛି। ଜଣେ ପରେ ଜଣେ ବରିଷ୍ଠ ଅଭିନେତାମାନଙ୍କୁ ଆମେ ଆରି ଭିତରେ ହରାଇ ସାରିଲେଣି। ଜଣେ ପରେ ଜଣେ ଖଳନାୟକ, ମୁଁ ନାଁ ନେବା ପାଇଁ ଚାହୁଁନି, ବ୍ୟକ୍ତିଗତ ଭାବରେ କାହା ନାଁ ନେବି ନାହିଁ। ବର୍ତ୍ତମାନ ସମୟରେ ଜଣେ ପରେ ଜଣେ, ଜଣେ ପରେ ଜଣେ ବରିଷ୍ଠ ଅଭିନେତାମାନଙ୍କୁ ହରାଇଲେ। ବୟସ କେତେ? 61, 62, 63, 50, 55, ଏଇଭଳି ବୟସରେ ଆମେ ହରାଇଲେ। ଯେଉଁ ବୟସ ଯିବାର ବୟସ ନୁହେଁ, ଯେଉଁ ବୟସ ଏଠୁ ବାହୁଡ଼ିବାର ବୟସ ନୁହେଁ। ମୁଁ ଜାଣିନି ମୁଁ କେତେ ବର୍ଷ ବଞ୍ଚିବି, ମୁଁ ଜାଣିନି ମୁଁ କାଲି ଥିବି କି ନାହିଁ, କିନ୍ତୁ କମ୍ ସେ କମ୍ ଏ ଗ୍ୟାରେଣ୍ଟି ତ ଆପଣ ଦେଇପାରିବେ ନିଜକୁ ଯେ ମୁଁ ଏମିତି କିଛି ଭୁଲ କାମ କରିନାହିଁ ମୋର ସ୍ୱାସ୍ଥ୍ୟକୁ ନେଇକି, ଯାହା ମୋତେ ପରବର୍ତ୍ତୀ ସମୟରେ ପସ୍ତେଇବାକୁ ବାଧ୍ୟ କରିବ, ମନସ୍ତାପ କରିବାକୁ ବାଧ୍ୟ କରିବ, ମୋ ଜୀବନଟିକୁ ମୁଁ କାହିଁକି ଏମିତି ସାରିଦେଲି। ଦର୍ଶକ ବନ୍ଧୁ, ମଦ କେଉଁ ଜାଗାରେ ଆପଣଙ୍କୁ ପହଞ୍ଚେଇଛି, ଥରେ ଆପଣ ଚିନ୍ତା କରନ୍ତୁ। ଗୋଟେ କଳାକାର, ଓଲିଉଡ଼ର କଳାକାର ହେଉ ବା ବଲିଉଡ଼ର କଳାକାର ହେଉ ବା ଯେକୌଣସି କଳାକାର ହେଉ, ପୁରା ବଲିଉଡ଼ଟାକୁ ତ ଡ୍ରଗ୍ସ ନିଶା ବର୍ବାଦ କରିଦେଲା। ଗଞ୍ଜେଇ, ଡ୍ରଗ୍ସ, ଚରସ, ଅଫିମ ସବୁଥିରେ ବୁଡ଼ିକି ରହିଲେ ସେମାନେ ଏବଂ ସେମାନଙ୍କ ପାଖରେ ବହୁତ ଅଧିକ ପଇସା ଅଛି। କିଏ କ୍ୟାନ୍ସରରୁ ବଞ୍ଚି ଯାଉଛି ତ କିଏ କିଡ଼ନୀରୁ ବଞ୍ଚି ଯାଉଛି ତ କିଏ ଲିଭରରୁ ବଞ୍ଚି ଯାଉଛି। କିନ୍ତୁ ଓଲିଉଡ଼ର କଳାକାରମାନେ, ଯେଉଁମାନେ ଗୋଟେ ସୀମିତ ସମ୍ବଳକୁ ନେଇକି ବଞ୍ଚୁଛନ୍ତି, ନିର୍ଦ୍ଦିଷ୍ଟ କେତେ ଲକ୍ଷ ଟଙ୍କା ପାର ହେଇଗଲେ ଆଉ ସେମାନଙ୍କର କାତ ପାଏନି ନିଜ ସ୍ୱାସ୍ଥ୍ୟକୁ ସଜାଡ଼ିବା ପାଇଁ, ନିଜ ସ୍ୱାସ୍ଥ୍ୟକୁ ଅଟକେଇବା ପାଇଁ। ଏଭଳି ଏକ ଖରାପ ପରିସ୍ଥିତିରୁ ସେମାନେ କ'ଣ କରୁଛନ୍ତି? ସେମାନେ ମୃତ୍ୟୁ ମୁଖରକୁ ଚାଲି ଯାଉଛନ୍ତି। ମୁଁ ଦେଖିଛି, ଜଣେ କମେଡ଼ି କଳାକାର ଜୀବନ ମୃତ୍ୟୁ ତାର ଯେଉଁ ଛକାଛକି ଭିତରେ ପୁରା ପାଖରୁ ଦେଖିକି ସେ ଫେରିଛନ୍ତି। ସେ କହନ୍ତି, ମୁଁ ନୂଆ ଜୀବନ ପାଇଛି ଏବଂ ନିଜେ ସ୍ୱୀକାର ମଧ୍ୟ କରନ୍ତି ଯେ ଜୀବନରେ କିଛି ଅଗଲ ବଗଲ କାମ ପାଇଁ ମୁଁ ଆଜି ଏମିତି ପସ୍ତଉଛି। କଳାକାରଟେ କ'ଣ କରୁଛି ବର୍ତ୍ତମାନ ସମୟରେ, ଆପଣ ଚିନ୍ତା କରନ୍ତୁ। ଟିକେ ନାଁ ହେଇଗଲା, ଟିକେ ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଇଗଲେ, ଯାହା ବି ହଉ, ପଇସା ଆପଣଙ୍କର ଫିଲ୍ମ ଲାଇନ୍ରେ ବା ସିରିଏଲ୍ ଲାଇନ୍ରେ ଯେତିକି ନାହିଁ, ଷ୍ଟେଜ୍ ପ୍ରୋଗ୍ରାମରେ ସେମାନେ ଅଧିକ ଟଙ୍କା ଇନକମ୍ କରୁଛନ୍ତି। କେଉଁଠିକି ଗେଷ୍ଟ ହେଇକି ଗଲେ ଅଧିକ ଟଙ୍କା ଇନକମ୍ କରୁଛନ୍ତି। ଏଇଆ ତ, ଏଇଥିପାଇଁ ସେମାନଙ୍କର ଟଙ୍କାର ସୋର୍ସ ବଢ଼ିଛି। କିନ୍ତୁ ମଦ ନିଶା, ମଦ ନିଶା ସେମାନଙ୍କୁ ଖାଇ ଦେଉଛି। ଟିକେ ନେମ୍ ଫେମ୍ ପାଇଗଲେ ଆମେ ମଦ ନିଶାରେ ଚୁର୍ ହେଇକି ବୁଲିବା, ମଦକୁ ସାଥୀ କରିକି ବୁଲିବା, କୌଣସି ପ୍ରୋଗ୍ରାମକୁ ଗଲେ ମଦ ନେଇକି ଆସିବା ଏବଂ ପ୍ରୋଗ୍ରାମ ସରିଲା ପରେ ରାତି ଅଧରେ ମଦ ନେଇକି ଘରକୁ ଫେରିବା ଏବଂ ନିଶାରେ ଜୁଡ଼ସୁଡ଼ ରହିବା। ନିଶାରେ ସଟ୍ ମଧ୍ୟ ଦିଅନ୍ତି କିଛି କଳାକାର। ମୁଁ ଏକଥା ମଧ୍ୟ ଓଲିଉଡ଼ର କିଛି ବନ୍ଧୁଙ୍କ ଠାରୁ ଶୁଣିଛି। ଏବଂ ଗଣମାଧ୍ୟମରେ ଏଇ କିଛି ଦିନ ତଳେ ଜଣେ ପୁରୁଣା ଅଭିନେତା, ଆଲବମ୍ରେ ବହୁତ ନାଁ ସେ କରିଛନ୍ତି ଏବଂ ବହୁତ ସିନେମା ମଧ୍ୟ ସେ କରିଛନ୍ତି, ଖଳନାୟକ ଭୂମିକା ତୁଲେଇଛନ୍ତି, ଗଣମାଧ୍ୟମରେ ନିଶାରେ ଥାଇକି ବାଇଟ୍ ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, କେଉଁ ସ୍ତର ଏମାନେ ପହଞ୍ଚିଲେଣି। ନିଶାରେ ଥାଇକି ଆପଣ ବାଇଟ୍ ଦେବେ ଗଣମାଧ୍ୟମକୁ, ନିଶାରେ ଥାଇକି ଆପଣ ସଟ୍ ଦେବେ ଫିଲ୍ମରେ, ସିନେମାରେ, ନିଶାରେ ଥାଇକି ଆପଣ ଷ୍ଟେଜ୍ ଉପରେ ଚଢ଼ିବେ, ନିଶାରେ ଷ୍ଟେଜ୍ ସରିଲା ପରେ ନିଶା ଖାଇକି ଘରକୁ ଆସିବେ। ଆପଣଙ୍କ ପରିବାର, ଆପଣଙ୍କର ପତ୍ନୀ, ଆପଣଙ୍କର ପିଲା ଛୁଆ ଆକୁ କିଭଳି ଦୃଷ୍ଟିକୋଣରେ ଦେଖୁଛନ୍ତି, ତାକୁ ମୁଁ ବୁଝିପାରୁନି। ହଁ, ଭାବୁଥିବେ, ମୋ ବାପା କି ମୋ ଭାଇ, ମୋ ସ୍ୱାମୀ ଗୋଟେ ବଡ଼ କଳାକାର, ସେ ମଦ ପିଇବା ଉଚିତ, ସେ ସିଗାରେଟ୍ ଟାଣିବା ଉଚିତ, ଆମେ ଟାଣିବୁ। ବୋଧହୁଏ ସେମାନେ ଅଟକାଉନାହାନ୍ତି। ଘରର ସଂସ୍କାର, ଘରର ପରମ୍ପରା ବୋଧହୁଏ ସେମିତି ହେଇଯାଇଛି, ସେଇଥିପାଇଁ ସେମାନଙ୍କୁ ଅଟକାଉନାହାନ୍ତି। ପରିସ୍ଥିତି କ'ଣ ହେଉଛି? 51 ବର୍ଷ, 52 ବର୍ଷ, 63 ବର୍ଷ ଭିତରେ ଆପଣଙ୍କର ଲିଭର, କିଡ଼ନୀ ସବୁକିଛି ଡ୍ୟାମେଜ୍ ହେଇଯାଉଛି। ମୁଁ କହୁନି ଯେ ଏଇ ମଦ ସିଗାରେଟ୍ ଖାଲି ଏକମାତ୍ର କାରଣ। ମୁଁ ବି ସେ ପରିସ୍ଥିତି ସହିତ ଆଗାମୀ ସମୟରେ ଯୁଝିପାରେ, ଆଶଙ୍କା କରିପାରେ। କିନ୍ତୁ କମ୍ ସେ କମ୍ ଏ ଆଶ୍ୱାସନା ତ ନିଜକୁ ଦେଇପାରିବି ଯେ ମଦ ପିଉନଥିଲି ବା ମଦ ପିଇବା ଯୋଗୁଁ ଏକଥା ମୋର ହେଇନି, ମୋର ଆଉ କୌଣସି ଅବହେଳା ପାଇଁ ହେଇଛି। କିନ୍ତୁ କିନ୍ତୁ ମୋଷ୍ଟ ଅଫ୍ the reason ଯଦି ଲିଭର ଆଉ କିଡ଼ନୀକୁ ଦେଖିବେ, ସିଗାରେଟ୍ ଧୂଆଁ ଅନବରତ ନେଉଛନ୍ତି। ଗୋଟେ ସଟ୍ ଦେଇସାରିବୁ, ସିଗାରେଟ୍ ନେବୁ। ଜଣେ ଦିଗ୍ଗଜ ଅଭିନେତା ସିଗାରେଟ୍ ପାଇଁ ତାଙ୍କର ଜୀବନ ଚାଲିଗଲା, ଏ କଥା ଚର୍ଚ୍ଚା ହୁଏ ଓଲିଉଡ଼ରେ। ମଦ ପିଇ ପିଇକି ଅନେକ ଖଳନାୟକ ବର୍ବାଦ ହେଇଯାଇଛନ୍ତି, ତାଙ୍କ ଜୀବନ ଚାଲିଯାଇଛି, ଏକଥା ମଧ୍ୟ ଓଲିଉଡ଼କୁ ସାମ୍ନାକୁ ଆସେ। ନିକଟରେ ଜଣେ ଦିଗ୍ଗଜ ଅଭିନେତାଙ୍କର ପୁଅ ଲିଭରରେ ତାଙ୍କର ମୃତ୍ୟୁ ହୋଇଗଲା। ତାର କାରଣ ହେଉଛି ଏଇ ମଦ। ମଦରେ ବୁଡ଼ିକି ରହୁଥିଲା, ମଦରେ ଚୁର୍ ହେଇକି ରହୁଥିଲା। ବାପା ଫିଲ୍ମ ସେଟ୍କୁ ପଳେଇଲା ପରେ, ମା ଆଉ କୁଆଡ଼େ ପଳେଇଲା ପରେ କାମରେ, ପିଲାମାନଙ୍କ ପାଖରେ ଗୋଟେ ଯେଉଁ ମୁରବୀ ପଣିଆଟି, କର୍ତ୍ତୃତ୍ୱଟି ରହେ ନାହିଁ ସେମାନଙ୍କ ଉପରେ। ଅବାଟକୁ ଗଲେ, କେଉଁଠିକି ଗଲେ, କିଛି କିଛି ଖବର ନଥାଏ। ଏମିତି କରି ଓଲିଉଡ଼ ପରିବାର ଆପଣ ଜାଣିଥିବେ, ସିଏ ମଧ୍ୟ ଜଣେ ଦିଗ୍ଗଜ ଅଭିନେତାଙ୍କର ପୁଅ ନିକଟରେ ନିଶାଗ୍ରସ୍ତ ହେଇକି ତାଙ୍କର ପତ୍ନୀ ତାଙ୍କୁ ଏମିତି ଚାର୍ଜ କଲେ, ଯଦିଓ ତାଙ୍କର ସମ୍ପର୍କ ବର୍ତ୍ତମାନ ସମୟରେ ସୁଦୃଢ଼ ହୋଇଯାଇଛି, ଭଲ ହୋଇଯାଇଛି, କିନ୍ତୁ ଏମିତି ଚାର୍ଜ କଲେ, ତାଙ୍କ ପରିବାର ଆସିକି ଦାଣ୍ଡରେ ଘାଟରେ ତାଙ୍କର ସବୁ କଥା ପଡ଼ିଲା। ନିଶା ଡ୍ରଗ୍ସ ଖାଉଥିଲେ ସେ। ଝିଅର ଧନ୍ଦା ସିଏ ତ ଗୋଟେ କଥା, ମୁଁ ତାକୁ ଆଲୋଚନା କରିବି। ଡ୍ରଗ୍ସ ଖାଉଥିଲେ, ଡ୍ରଗ୍ସ ହିଁ ଏଭଳି ଏକ ପରିସ୍ଥିତିକୁ ସବୁବେଳେ ନିଶା ହେଇକି ରହିଲେ। କ'ଣ କଲେ, କ'ଣ ନ କଲେ ଜାଣିପାରିଲେନି। ଆଜ୍ଞା, ଭଲ ଅଭିନୟ କେବଳ କରିଦେଲେ ହେବନି, ଆପଣଙ୍କୁ ଗୋଟେ ଭଲ ମଣିଷ ହେବାର ଆବଶ୍ୟକତା ଅଛି। ଅଭିନୟ ତ ବହୁତ ଲୋକ କରିଦେବେ ଏବଂ ସେ ସୁଯୋଗ, ସେ ପରିସ୍ଥିତି, ପରିବେଶ ଆପଣଙ୍କ ସହିତ ଜୁଟିବା ମଧ୍ୟ ଦରକାର। କିନ୍ତୁ ଆପଣ ସେମିତି ଏକ ଅମୃତ ବେଳାରେ ଜନ୍ମ ନେଇଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣ କିଛି କିଛି ନାଁ କମେଇଛନ୍ତି। କିନ୍ତୁ ନାଁ କଲା ପରେ ବା ନାଁ କରିବା ଯେତେବେଳେ ଆରମ୍ଭ ଆପଣ କରନ୍ତି, ଏମିତି ନିଶାରେ କାହିଁକି ଜୁଡ଼ବୁଡ଼ ହେଇକି ରୁହନ୍ତି? ମୁଁ ଥରେ ଉତ୍କଳ ମଣ୍ଡପ ଯାଇଥିଲି ଦୀର୍ଘ 10 ବର୍ଷ ଖଣ୍ଡେ ତଳେ। ସେଠି ଏବେ ଯେଉଁ କଳାକାର ଲିଭରରେ ସମସ୍ୟାରେ ଯୁଝୁ ହେଉଛନ୍ତି ଏବଂ ଯେଉଁ କଳାକାରଙ୍କ ନାଁ ମୁଁ କହିଲି, ତାଙ୍କ ପରିବାରକୁ ନେଇକି ଅସୁବିଧା ହେଇଥିଲା ଏବଂ ସମାଧାନ ହେଇଯାଇଛି। ଭାଇ, ଉତ୍କଳ ମଣ୍ଡପରେ ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ଉତ୍ସବ ହେଉଛି, ଦୁଇ ଜଣ ଗୋଟେ ଗାଡ଼ିରେ ବସିକି ମଦ ପିଉଛନ୍ତି। କି ସ୍ଥିତି, କି ସ୍ତର, ଆପଣ ଚିନ୍ତା କରନ୍ତୁ। ଜଣେ ଦାଦା ବୟସର ହେବ, ଜଣେ ପୁତୁରା ବୟସର ହେବ, ସିଏ ବସିକି ମଦ ପିଉଛନ୍ତି। ବାପା ମା ମିଶିକି ମଦ ପିଉଛନ୍ତି, ବାପ ପୁଅ ବସିକି ମଦ ପିଉଛନ୍ତି। କି ସ୍ତର ଆମମାନଙ୍କର, କେଉଁ ସ୍ତରରେ ଆମେ ଆସିକି ପହଞ୍ଚିଲେଣି, ଚିନ୍ତା କରନ୍ତୁ। ଗୋଟେ ଫଙ୍କସନ୍କୁ ଯିବା, ଗୋଟେ ପାର୍ଟିକୁ ଯିବା, ଗୋଟେ ସାମାଜିକ କାର୍ଯ୍ୟକ୍ରମକୁ ଯିବା, ମଦ ନିଶାରେ ଯିବା। ମଦ କ'ଣ ଏତେ ଆବଶ୍ୟକତା ଅଛି? ଆପଣ ସକାଳୁ ଉଠିଲେ ମଦ, ପ୍ରୋଗ୍ରାମକୁ ଗଲେ ମଦ, ଷ୍ଟୁଡ଼ିଓକୁ ଗଲେ ମଦ। ଏଇ ନିକଟରେ ଜଣେ ସିଙ୍ଗରଙ୍କର ଯେଉଁ ବୈବାହିକ ଜୀବନକୁ ନେଇକି ଅଶାନ୍ତି ସାମ୍ନାକୁ ଆସିଥିଲା, ତାର କାରଣ ହେଉଛି ମଦ। ମୁଁ ନାଁ ଖୋଲିକି କହୁନାହିଁ, କାହା ବି ନାଁ ମୁଁ କହିବି ନାହିଁ ଏଥରକ, ଯେ ତାଙ୍କ ପତ୍ନୀ ଅଭିଯୋଗ କଲେ, ମଦ ନିଶାରେ ସ୍ୱାମୀ ମୋତେ ବାଡ଼ଉଥିଲେ, ମଦ ନିଶାରେ ମୋ ଉପରେ ଅତ୍ୟାଚାର କରୁଥିଲେ ଏବଂ ମୁଁ ତାଙ୍କୁ ଅଟକେଇଲେ ସେ ମୋତେ ଖୁନ୍ଦ ମାରନ୍ତି, ମୁଥ ମାରନ୍ତି ମୋ ଗାଲରେ। ଏକଥାକୁ ତାଙ୍କ ପତ୍ନୀ କହିଲେ ଏବଂ ମଦ ନିଶା ପାଇଁ ତାଙ୍କ ଝିଅକୁ ମଧ୍ୟ ସେ ପଚାରୁନଥିଲେ, ଏକଥା ତାଙ୍କ ପତ୍ନୀ କହୁଥିଲେ। ଏବଂ ସମାନ ଆରୋପ ସେ ସିଙ୍ଗରଙ୍କର ମା ସେ ଝିଅର ପରିବାର ଉପରେ ଲଗେଇଲେ। ଝିଅ, ଭାଇ, ବାପା, ମାଆଙ୍କର ସବୁ ମଦ ପିଉଛନ୍ତି। ଆଜ୍ଞା, ଗୋଟେ ଷ୍ଟାଟିଷ୍ଟିକ୍ସଟେ ଆପଣ କାଢ଼ନ୍ତୁ। ମୁଁ ଡାଟାର ଦେବା ପାଇଁ ଚାହୁଁନି ଆପଣଙ୍କ ପାଖରେ, ଆପଣ ସମସ୍ତେ ଜାଣିଛନ୍ତି ମଦ ପାଇଁ କେତେ ପରିବାର ଉଚ୍ଛନ୍ନ ହେଉଛି, ମଦ ମୃତ୍ୟୁ ପାଇଁ କେତେ ଲୋକଙ୍କର ଜୀବନ ଯାଇଛି। ବିଷାକ୍ତ ମଦ ମୃତ୍ୟୁ ପାଇଁ ବିହାରରେ ଆପଣ ଦେଖୁଥିବେ ମୁଣ୍ଡ ମଧ୍ୟ ଗଳୁଛି। ଆପଣ ଯେଉଁମାନେ ମଦ ପିଉଛନ୍ତି, ଗୋଟେ ବହୁତ ବଡ଼ ବାହାଦୁରୀ କାମ କରିଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି। ମୋତେ ଆପଣ ମନ ଭିତରେ ଗାଳି କରିପାରନ୍ତି ଯେ ଆମ ବାପ ପଇସାରେ ଆମେ ପିଉଛୁ, ତୋର କ'ଣ ଗଲା? ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଓଲିଉଡ଼କୁ ନେଇକି ଏଥିପାଇଁ ମୁଁ ଚିନ୍ତିତ। ଭଲ ପାଏ ସେ ଇଣ୍ଡଷ୍ଟ୍ରିକୁ, ଆମ ସିନେମା ଶିଳ୍ପ ସେ। ଆମର ହସ, ଲୁହ, କାନ୍ଦ ସବୁକିଛି ତା ଦେହରେ ପ୍ରତିଫଳିତ ହେଇଛି। ଲମ୍ବା ସମୟ ଧରିକି ଆମେ ଦେଖିଛେ, ବଢ଼ିଛେ, ତାକୁ ମନ ଭିତରେ ରଖିକି ଆଗକୁ ବଢ଼ିଛେ। କିନ୍ତୁ ଏଇ ଯେଉଁ କଳାକାରମାନେ ଯେତେବେଳେ ଏମିତି ମଦ କାରଣ ପାଇଁ ଜଣେ ପରେ ଜଣେ କଳାକାରଙ୍କର ଦୁଃଖଦ ମୃତ୍ୟୁ ହେଉଛି, କିଏ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆଜି ଜଣେ କଳାକାର, ସେମିତି ଜଣେ କଳାକାର ଆମ ସମୟର, ସେ ମଧ୍ୟ ଆଜି ମଦ ପାଇଁ ଲିଭର ଜନିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆପଣ ତାକୁ କ'ଣ କହିବେ? କେଉଁ ସ୍ଥିତିରେ ଆସିକି ଆମେ ପହଞ୍ଚିଲେଣି? ଏଠି ଦୁଇ ଚାରିଟି କଥା ଆସିବ ଯେ କଳାକାରମାନେ ଆପଣ ସାବଧାନ ହେଇଯାଆନ୍ତୁ। ଆପଣ ଯେଉଁ ବଲିଉଡ଼ ମାନଙ୍କୁ, ବଲିଉଡ଼ିଆମାନଙ୍କୁ ଆଉ ଏତେ ଫଲୋ କରନ୍ତୁ ନାହିଁ। ସେମାନେ ନିଶାରେ ରହୁଛନ୍ତି, ମଦ, ଗରେ, ଗଞ୍ଜେଇ, ଚରସ, ଅଫିମ, ଡ୍ରଗ୍ସ। ସେଠି ନାରୀ କଳାକାରମାନେ ଏତେ ମାତ୍ରାରେ ସେମାନେ ନେଉଛନ୍ତି, ତାଙ୍କର ନେବାର ପ୍ରାବଲ୍ୟ ଏତେ ଯେ ଏ କଥା ସାମ୍ନାକୁ ଆସୁଛି, ଏ କଥା ସାମ୍ନାକୁ ଆସୁଛି ଏବଂ ଜଣ ଜଣଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏବଂ ସେମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ହୁଏତ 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 ମୃତ୍ୟୁ ମୁଖରୁ ବଞ୍ଚିଯିବେ ବା କେଉଁ ଷ୍ଟେଜ୍ରୁ ପଳେଇ ଆସିବେ। କିନ୍ତୁ ଆପଣଙ୍କ ପାଖରେ କେତେ ସମ୍ବଳ ଅଛି? 10 ଲକ୍ଷ, 15 ଲକ୍ଷ। କିନ୍ତୁ ଯେତେବେଳେ 50 ଲକ୍ଷ, କୋଟିଏ ଟଙ୍କାର କଥା ଆସିବ, ସେଠି କାତ ପାଇବନି କାହାର। ଆଜ୍ଞା, ମୁଁ ଆଉ ଥରେ କହୁଛି, 50-60 ବର୍ଷ ଗୋଟେ ଯିବାର ବୟସ ନୁହେଁ। ମୁଁ ଜାଣିନି ମୁଁ କେତେ ବର୍ଷ ବଞ୍ଚିବି। ଆମ ସମୟରେ ତ, ବର୍ତ୍ତମାନ ସମୟରେ ଲାଇଫଷ୍ଟାଇଲ୍ ଏମିତି ହେଲାଣି, କାମକୁ ନେଇକି ଆମେ ଏମିତି ଧାଉଁଛେ, ହୁଏତ ଆମେ କେତେ ବର୍ଷ ବଞ୍ଚିବା କାହାକୁ ଜଣା ନାହିଁ। କିନ୍ତୁ କମ୍ ସେ କମ୍ ଆପଣ ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ଭଲ ଖାଦ୍ୟ ଖାଇଛନ୍ତି ଆଉ 10 ବର୍ଷ, 12 ବର୍ଷ ଆଗରୁ, ଏ ମଦକୁ ନେଇକି, ଏ ଅହରହ ସିଗାରେଟକୁ ନେଇକି ଜୀବନ ଆପଣ ଜିଅନ୍ତୁ ନାହିଁ। ଲିଭରଟା ଖରାପ ହେଇଯିବ, କିଡ଼ନୀଟା ଆପଣଙ୍କର ଖରାପ ହେଇଯିବ। ଅତ୍ୟଧିକ ସିଗାରେଟର ନିଶା ଆପଣଙ୍କୁ ହାର୍ଟ ଡିଜିଜ୍ ଆଡ଼କୁ ଟାଣି ନେବ। ଏ କଥା ଘଟିବା ଉଚିତ ନୁହେଁ। ଆପଣମାନେ ଯେତେବେଳେ ଗୋଟେ ବ୍ରାଣ୍ଡ ଆମ୍ବାସେଡ଼ର ସାଜୁଛନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ପରଖୁଛନ୍ତି, ଲୋକମାନେ ଆପଣଙ୍କୁ ଆଦର୍ଶ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ବି କ'ଣ ସ୍ଥିତି? ତାପରେ ବି ଆମେ ଏଇଭଳି ଏକ ସ୍ଥିତି ଭିତରେ ଅଛେ, ଏଭଳି ଏକ ସ୍ଥିତିରେ ଗତି କରୁଛେ, ଯେଉଁଠି ଜୀବନ ସରିଯାଉଛି। ଜୀବନ ସରିଗଲା ପରେ ଆଉ କ'ଣ ଅଛି? ଜଣେ ଜଣେ କଳାକାର ଚାଲି ଯାଉଛନ୍ତି, ତାଙ୍କର ନାମ ନିଶାନ ମାଟିରେ ମିଶି ଯାଉଛି। କିଛି ଭଲ ଅଭିନୟ କରିଛନ୍ତି, କିଛି ବର୍ଷ, 2 ବର୍ଷ, 5 ବର୍ଷ ପାଇଁ ଲୋକ ମନେ ରଖିବେ, ସବୁଦିନ ପାଇଁ ନୁହେଁ। ଏ ଦୁନିଆ ସମସ୍ତଙ୍କୁ ଭୁଲିଗଲାଣି। ଏ ଦୁନିଆ କେତେବେଳେ କାହାକୁ କ'ଣ ସଜାଉଛି ତା ଠିକ୍ ନାହିଁ। କମ୍ ସେ କମ୍ ଏ ଆଶା କରିବି ଆପଣମାନଙ୍କ ଠାରୁ, ପ୍ରୋଗ୍ରାମ୍ ଯାଉଛନ୍ତି, କଳାକାର ଅଭିନୟ କରୁଛନ୍ତି, ଏ ମଦ ଠାରୁ ଟିକେ ଦୂରେଇକି ରୁହନ୍ତୁ। ମଦ ନିଶା ଆଉ ଏ ଯେଉଁ ଝିଅ ନିଶା ବର୍ବାଦ ନ କରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କ ସମ୍ପର୍କକୁ। ଏ ଆଶା ତ କମ୍ ସେ କମ୍ ମୁଁ ଆପଣମାନଙ୍କ ଠାରୁ ରଖିବି। ଆଶୁ ଆରୋଗ୍ୟ କାମନା କରିବି ଯାହାଙ୍କର ଦେହ ଖରାପ ରହିଛି, ଲିଭର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି। ଭଲ ପାଏ ତାଙ୍କୁ ମୁଁ, ଅଭିମାନରେ କଥା କହିବାକୁ ବାଧ୍ୟ ହେଉଛି। କାହାର ଦେହ ଖରାପ ବେଳେ ଏକଥା କହିବା ଉଚିତ ନୁହେଁ, ମୁଁ ବି କହୁନାହିଁ, କିନ୍ତୁ ଏତିକି ପ୍ରାର୍ଥନା କରିବି, ସୁଧୁରି ଯାଆନ୍ତୁ ସମସ୍ତେ।